ଧାନ ଆମ ରାଜ୍ୟର ମୁଖ୍ୟ ଫସଲ। ଧାନ ଚାଷରେ ଯେତେ ଗୁଡ଼ିକ କାର୍ଯ୍ୟକ୍ରମ ଅଛି ସେ ତା ମଧ୍ୟରେ ଧାନ ରୋଇବା, କାଟିବା ଏବଂ ଅମଳ କରିବା ଏଗୁଡ଼ିକ ବହୁତ କଷ୍ଟକର ବେପାର। ତେଣୁ ଚାଷୀମାନେ ଏବେ ତ ଆମର ଧାନ ଅମଳ ସମୟ ଆସିଗଲାଣି, ଚାଷୀମାନେ ବିଭିନ୍ନ ପ୍ରକାର ଥ୍ରେସର ବ୍ୟବହାର କରୁଥିବେ ଏବଂ ସେମାନେ ଧାନ କାଟି ଖଳାକୁ ଆଣିବେଣି। କିନ୍ତୁ ମୁଁ ଏଠି କହି ରଖିବାକୁ ଚାହେଁ, ଚାଷୀ ଭାଇମାନେ ଯେଉଁମାନଙ୍କର ଟ୍ରାକ୍ଟର ଅଛି ତାହେଲେ ସେମାନେ ଟ୍ରାକ୍ଟର ଉପରେ ବିଭିନ୍ନ ପ୍ରକାର ରାକ୍ଷାଲ ଥ୍ରେସର ବଜାରରେ ମିଳୁଛି, ଚାଷୀ ଭାଇମାନେ ସେଗୁଡ଼ିକ ବ୍ୟବହାର କରିପାରିବେ ଏବଂ ଏଗୁଡ଼ିକର କ୍ୟାପାସିଟି ପାଖାପାଖି ବିଭିନ୍ନ କମ୍ପାନୀରେ ତ ମିଳୁଛି, ପାଖାପାଖି ଦଶ କ୍ୱିଣ୍ଟାଲ ଘଣ୍ଟାକୁ 10 କ୍ୱିଣ୍ଟାଲରୁ 30 କ୍ୱିଣ୍ଟାଲ ପର୍ଯ୍ୟନ୍ତ ବିଭିନ୍ନ କ୍ୟାପାସିଟି ଅଛି। ଏବଂ ଏହି ଥ୍ରେସରରେ ଗୋଟିଏ ପଟେ ଧାନ ହଳା ଯଦି ଆମେ ପୁରେଇ ଦେବା ଏବଂ ଧାନ ହଳା ଗୁଡ଼ିକ ବାନ୍ଧିବା ମଧ୍ୟ ଦରକାର ନାହିଁ, ବିଡ଼ା କରିବା ଦରକାର ନାହିଁ, ବଡ଼ ବଡ଼ ବିଡ଼ା କରି ମଧ୍ୟ ଆଣିହେବ ଖଳାକୁ, କିମ୍ବା ବିଲରେ କାଟି ଯେଉଁ ଜାଗାରେ ଆମେ ଗଦେଇ ଦେଇଥିବା ସେହି ଜାଗାକୁ ଟ୍ରାକ୍ଟର ଅପରେଟିଭ ଯେଉଁ ଥ୍ରେସର ଅଛି ତାକୁ ବିଲକୁ ମଧ୍ୟ ନେଇ ଆମେ ସେହି ଜାଗାରେ ମଧ୍ୟ ବିଲରେ ଥ୍ରେସିଂ କରିପାରିବା। ତେଣୁ ଏହି ଥ୍ରେସରରେ ଗୋଟେ ପଟେ ହପର ଥାଏ ଯେଉଁଥିରେ କି ଆମେ ହଳା ଗୁଡ଼ିକୁ ପୁରେଇଥାଉ ଏବଂ ଅନ୍ୟପଟେ ସେହି ଧାନ ଗୁଡ଼ିକ ବୁଲି ବୁଲି ଯାଇ ଆରପଟେ ନଡ଼ା ବାହାରିଯାଏ, ପାଳ ହୋଇ ବାହାରିଯାଏ ଏବଂ ଧାନ ଗୁଡ଼ିକ ଥ୍ରେସିଂ ହୋଇ ଅମଳ ହୋଇ ତଳେ ଜାଲି ଥାଏ, ଜାଲିରେ ତାର ଇଏ ଯେଉଁ ଆମର ଗୁଣ୍ଡ ଏଗୁଡ଼ିକ ଥାଏ ସେଗୁଡ଼ିକ ସବୁ ବାହାରିଯାଏ ଏବଂ ସଫା ଧାନ ଆମେ ଗୋଟେ ଗୋଟେ ପାଉ। ତେଣୁ ଚାଷୀ ଭାଇମାନେ ଏହି ଥ୍ରେସର ଗୁଡ଼ିକ ଯଦି ବ୍ୟବହାର କରିବେ ଘଣ୍ଟାକୁ ମଧ୍ୟରେ 10ରୁ 30 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ କରିପାରିବେ। ଏବଂ ଏହି ଯନ୍ତ୍ର ଗୁଡ଼ିକର ଉପରେ ସରକାରୀ ରିହାତି ମଧ୍ୟ ଅଛି, ପାଖାପାଖି 70,000 ଟଙ୍କା ପର୍ଯ୍ୟନ୍ତ ଛାଡ଼ ଅଛି ସରକାରୀ ରିହାତି। ତେଣୁ ଯଦି ଟ୍ରାକ୍ଟର ଛଡ଼ା, ଟ୍ରାକ୍ଟର ଉପରେ ଯନ୍ତ୍ରପାତି ଉପରେ ତ 70,000 ଛାଡ଼ ଅଛି, ଟ୍ରାକ୍ଟର ଛଡ଼ା ଯେଉଁମାନଙ୍କ ପାଖରେ ପାୱାର ଟିଲର ଅଛି ସେମାନେ ମଧ୍ୟ ପାୱାର ଟିଲର ଉପରେ ଆକ୍ସିଆଲ ଥ୍ରେସର ବଜାରରେ ମିଳୁଛି, ସେଗୁଡ଼ିକ ମଧ୍ୟ ବିଲକୁ ନେଇ ସେମାନେ ଅମଳ କରିପାରିବେ। ତେଣୁ ଏହି ଯେଉଁ ପାୱାର ଟିଲର ଅପରେଟିଭ ଥ୍ରେସର, କାରଣ ଆମ ରାଜ୍ୟରେ ବର୍ତ୍ତମାନ ଦେଖାଯାଇଛି ଯେ ପାୱାର ଟିଲର ପପୁଲେସନ ଓଡ଼ିଶାରେ ବହୁତ, ତେଣୁ ଭାରତବର୍ଷରେ ପାୱାର ଟିଲରର ସବୁଠୁ ବଜାର ଚାହିଦା ଓଡ଼ିଶାରେ ଅଧିକ ଏବଂ ପାଖାପାଖି ବର୍ଷକୁ 15,000 ପାୱାର ଟିଲର ବିକ୍ରି ହେଉଛି। ତେଣୁ ଯେଉଁମାନଙ୍କ ପାଖରେ ପାୱାର ଟିଲର ଅଛି ସେମାନେ ପାୱାର ଟିଲର ପଟେ ଆକ୍ସିଆଲ ଥ୍ରେସର ମଧ୍ୟ ବ୍ୟବହାର କରିପାରିବେ, ଏଗୁଡ଼ିକୁ ମଧ୍ୟ ବିଲକୁ ନେଇ ସେମାନେ ଅମଳ କରିପାରିବେ। କିନ୍ତୁ ଏଗୁଡ଼ିକର କାପାସିଟି 4ରୁ 5 କ୍ୱିଣ୍ଟାଲ, ଟ୍ରାକ୍ଟର ପଟେ ଥ୍ରେସର ଗୁଡ଼ିକର କାପାସିଟି 10ରୁ 30 ହେଉଥିଲା ବେଳେ ପାୱାର ଟିଲର ପଟେ ଥ୍ରେସର କାପାସିଟି 4ରୁ 5 କ୍ୱିଣ୍ଟାଲ ହେବ। କିନ୍ତୁ ଯେଉଁମାନଙ୍କ ପାଖରେ ପାୱାର ଟିଲର ଅଛି ସେମାନେ ତାକୁ ବ୍ୟବହାର ଆଉ ଗୋଟେ ପ୍ରକାର ତା'ର ବ୍ୟବହାର ଏଠି କରିପାରିବେ ଏବଂ ଧାନ ମଧ୍ୟ ସେଇ ଏକା ପ୍ରୋସିଜିଓରେ ଅମଳ କରିପାରିବେ। ଏଗୁଡ଼ିକର ଦାମ ମଧ୍ୟ ପାଖାପାଖି 90,000ରୁ 110,000 ପର୍ଯ୍ୟନ୍ତ ମିଳୁଛି ଏବଂ ଏଗୁଡ଼ିକ ମଧ୍ୟ ଉପରେ 50% ଛାଡ଼ ମଧ୍ୟ ଅଛି। ତେଣୁ ଚାଷୀ ଭାଇମାନେ ବର୍ତ୍ତମାନ ଯେଉଁ ଧାନ ଅମଳ ସମୟ ହୋଇଗଲାଣି, ତେଣୁ ବିଭିନ୍ନ ପ୍ରକାର ଧାନ ଅମଳ ଯନ୍ତ୍ର ଟ୍ରାକ୍ଟର ଅପରେଟର ହେଉ କିମ୍ବା ପାୱାର ଟିଲର ଅପରେଟର ହେଉ ଏଗୁଡ଼ିକ ବିଲକୁ ନେଇ ସେଇଠି ଡାଇରେକ୍ଟ ଆପଣ ଅମଳ କରି ଘରକୁ ଆଣିପାରିବେ। ଆଜିକାଲି ପାଣିପାଗ ଉପରେ ତ ଆମର ଭରସା ନାହିଁ, ଦେଖନ୍ତୁ ହଠାତ୍ ଯଦି ବର୍ଷା ଆସିଯିବ ତାହେଲେ ଧାନକୁ ମଧ୍ୟ ଆମେ ରକ୍ଷା କରିପାରିବାନି, ଧାନ ଯଦି କାଟି ଦେଇଥିବା ବିଲରେ ପଡ଼ିଥିବ ତାହେଲେ ପାଣିରେ ମଧ୍ୟ ଭାସି ଯାଇପାରେ। ତେଣୁ ଯଦି ହଠାତ୍ ବର୍ଷା ଆସୁଛି କିମ୍ବା ଝଡ଼ ଆସିବାର ସମ୍ଭାବନା ଅଛି ଆପଣ ଥ୍ରେସରକୁ ବିଲକୁ ନେଇଯାଆନ୍ତୁ ଏବଂ ସେଇଠି ଅମଳ କରି ସାଙ୍ଗେ ସାଙ୍ଗେ ନେଇ ଆସିପାରିବେ। ଗୋଟେ ଦିନରେ ଆପଣଙ୍କର ପାଖରେ ଯଦି ଆମେ ଘଣ୍ଟାକୁ 30 କ୍ୱିଣ୍ଟାଲ ମଧ୍ୟ ଅମଳ କରିପାରିବା ତାହେଲେ ଗୋଟେ ଏକରରୁ ଆମେ ପାଖାପାଖି ଗୋଟେ ଏକରରୁ ଦେଢ଼ ଏକର ଆମେ ଅମଳ କରିପାରିବା। ତେଣୁ ବର୍ଷା ବା ପାଣିପାଗକୁ ଆଖି ରଖି ଶୀଘ୍ର ଯଦି ଅମଳ କରିବା ପାଇଁ ଚାହୁଁଛନ୍ତି କିମ୍ବା ମୂଲ୍ୟ ଆପଣ ବାଡ଼େଇ ଯଦି ଆପଣ ଅମଳ କରିପାରିବେ ତାହେଲେ ବହୁତ ଖର୍ଚ୍ଚ ହେବ। ଆପଣ ଯଦି ବେଙ୍ଗଳା କରିବେ କିମ୍ବା ଭାଡ଼ି ଉପରେ ବାଡ଼େଇକି ଯେଉଁ ଅମଳ କରୁଛନ୍ତି ଆମର ପାରମ୍ପରିକ ପଦ୍ଧତିରେ ଏଥିରେ ମଧ୍ୟ ବହୁତ ଖର୍ଚ୍ଚ ହେଉଛି, ବହୁତ ମୂଲିଆ ଲାଗୁଛି, ଗ୍ରାମାଞ୍ଚଳରେ ତ ମୂଲିଆର ଅଭାବ। ତେଣୁ ଯେଉଁ ଚାଷୀ ଭାଇମାନେ ଧାନ ଚାଷ କରିଛନ୍ତି ସେମାନେ ଏହି ଥ୍ରେସର ଗୁଡ଼ିକ ଆପଣ ନିଜେ କିଣନ୍ତୁ କିମ୍ବା ପାଖ ଅଞ୍ଚଳରେ ଯଦି ଆପଣଙ୍କର ପାଖରେ ଅଛି ସେଗୁଡ଼ିକ ଭଡ଼ା ଆଣି ଆପଣ ଶୀଘ୍ର ଅମଳ କରିପାରିବେ।